ଆମର ସେ ନୂଆ କୁକୁଡ଼ା ଯେନ୍ ଆସିଛେ ସେ ବାବୁ ଅଣ୍ଡା ଦେଲା ପରେ ଅଣ୍ଡା ଦେଲା ହେଲେ ଅଣ୍ଡା କାହିଁ ଗଲା ଓ ଅଣ୍ଡା ଘରକେ ନି ହେଲା ଅଣ୍ଡା ଦେଲ କାହିଁ ହଉ ଓ ଦୋସ୍ତ ଦେଖ ତ ଲାଜେ କାହିଁ ହଉଛ ଯେ हेलो एस गुड मॉर्निंग वेलकम बैक टू अनदर ब्लॉग के अंदर से सभी आज के सभी बोल दियो चलो आज ब्लॉग स्टार्ट करना मैं जो फिर हमर से नया वर्ष न आज हो जे जून 1 तारीख आ ये मास और लास्ट तक 400 सब्सक्राइबर ही जीवार को था देखो मैं पहला न कह दो जे स्टार अप हम बसन जो छे देखो पर दिन में आई थी नहीं इनके और आज का हुई हम पूरा मैट पोके दी छे नि जगह पूरा सामान कर दी छे और हेडा में नोचे था मस्त करके ना मना जैसे दिल खुश हो जे ता आज ब्लॉग स्टार्ट करमा लेट्स गो ଦେଖ ଏଇଟା ମାନେ ଏତେ ଏତେ ହେଇଗଲାନ ମସ୍ତ ଏଇଟା ଏତେ ମାଟ ପକା ହେଇଛି ଏଇଟା ବି ହାର୍ଡ଼ ସବୁ ସମାନ କରୁଛନ୍ ଧୀରେ ଧୀରେ କାମ ଚାଲିଛେ ମସ୍ତ ପୁରା ଜୋର ସୋରରେ କାଲି ତ ଧୁଇ ଲୁଡ଼ି ଯାଉଥିଲା ଏତେ ଜୋରରେ କାମ ଚାଲୁଥିଲା ଯେ ଆମେ ଖେଳି ନାଇଁ ପାରୁଥେ କାହିଁ ସେ ନ ଖେଳୁଛୁ ଆମେ ଟ୍ରକ୍ ମାନେ ରଖାହେଇଛେ ମୁଁ ଇଆଡ଼ୁ ପାରୁଛି ଯେହେତୁ ଆମକୁ ଯିବାର ଅଛି କଲେଜ ଫିର୍ ଇଟା କାଣା ହେବା ଭାବ ଆର୍ ଇଟା କାଣା ହଉଛେ ଯେ ଭାବ ହାଇସ୍କୁଲର ସିଆଡ଼ୁ ବସ୍ ହେବା ଆଉ କଲେଜର ସିଆଡ଼େ ବାହାରିବା ବୋଲି କୁହାଯାଉଥିଲା ସେଟା ଏକ୍ଚୁଆଲି ରଙ୍ଗ ସେନା ନାଇଁ ହୁଏ ଯେହେତୁ ଇନ ମଝି ଭାଡ଼ା ଦିଆହେଇଛି ବୋଲେ ଖାଲି ଇଆଡ଼ୁ ହେବା ଆଡ଼ୁ କିନ୍ଦିରି କରି ଢୁକବା ବୋଲେ ହେଲେ ସମୟ ଯେନ୍ ଆଡ଼ୁ ଆନି ଆଡ଼ୁ ବସ୍ ହେବା ଇଆଡ଼େ କିନ୍ଦିରିବା ଅଟକାବା ଆର୍ ଆଡ଼ୁ ଫେର୍ ବାହାରିବା ଫେର୍ ଆଡ଼ୁ ଯିବା ହେନ୍ତା ହେବା ଏନ୍ତା ଲାଗୁଛି ଦେଖ ଆର୍ ଯେହେତୁ ଇନ ଭାଡ଼ା ଦିଆହେଇଛି ବୋଲେ ସିଆଡ଼େ ତ ନାଇଁ ହୁଏ ଏନ୍ତା ଲାଗୁଛି ଏଇଟା ସବୁ ଡେଙ୍ଗ କରୁଛନ୍ତି ଯେ ଭଲ ଲାଗ୍ଲା ହେଲେ ବି ମୋର ଗୋଟେ ପ୍ରୋ ଦିମାଗ ଲଗେଇକିନା ମୁଇଁ କହୁଛେଁ ଯେ କଲେଜ ବାଲେ ଗଲେ କିଛି ତ ଗୋଟେ ସୁବିଧା କରାଯିବା ବୋଲେ ଯେନ୍ତାକି ବସ୍ ଷ୍ଟାଣ୍ଡ ଉତରିବେ ଆର୍ କଲେଜକେ ଡାଇରେକ୍ଟ ଯାଇପାରିବେ ହେଲେ କିଛି ତ ଗୋଟେ ସୁବିଧା ନିହାତି କରିବି ଘବରାଓ ମତ ସବସେ ପହଲି ବାତ ତ ଘବରାନା ନାହିଁ ଯେନ୍ତା କୁହାଯାଉଥିଲା ଯେ 1 16 ତ ଛୁଟି ହେବା ବୋଲି ନା ଆମର କଲେଜ ତ ଛୁଟି ହେ ହେଲେ ସ୍କୁଲ କାଲି ଯାଉଛନ୍ ମୁଁ ଜାଣିନି ପାରବା ଯେ ଛୁଆମାନେ ପଢ଼ି ଯାଉଛନ୍ ସାର୍ ମ୍ୟାମ୍ ମାନେ ବି ଯାଉଛନ୍ ବୋଲେ ସ୍କୁଲ ଛୁଟି ନାଇଁ ସେ କାହାଲେ ଆମର କଲେଜଟା ଛୁଟି ଆମରଟା ତ ହେନ୍ତା ବି ଛୁଟି ଥିଲା ଯେ ଏଗ୍ଜାମ୍ ସରିଲା ବୋଲି ଛୁଟି ଏକା ଛୁଟି ଛୁଟି ହିଁ ଛୁଟି ସବୁମାନଙ୍କୁ କହିଛି ମୁଇଁ ହାଡ଼ୁ ଆଇବାଲି କାଲି ଯାଇଛି ପରଦିନ ଏନ୍ତା ସେଟା ଦେଖା ନେଇନ କାହିଁ ଗଲା ସେ ବାବୁ ଜଲ୍ଦି ଆଇତା ବେଲେ ଫେର୍ କଲେଜ ପିଲାଟି ଟିକେ ଯାଇତା ଟାଇମ୍ ତ ହେନ୍ତା ହେଇ ବି 5:45 ହେଇଗଲାନ ଯେ ଆଜ୍ଞା ଟିକେ ଜଲ୍ଦି ଆସି ମାନେ ଆଡ଼େ ଟିକେ ଚାଲ୍ସି ଆର୍ କାଣା କର୍ମା ବହୁତ ଦିନ ପରେ ଆମେ ସେନ୍ ଆଇଲୁ କଲେଜକେ ବୋଲେ ବହୁତ ଦିନ ପରେ ସକାଳୁ ଆଇଲୁ ଏକ୍ସରସାଇଜ୍ କରବାର୍ ଲାଗି ବୁଝିଲ ଆଇଟ ସାନୁ ଛୁଟି କିନି 1 16 ତ ଛୁଟି ଆମକୁ ଯେନ୍ତା ନୋଟିସ୍ ଦିଆହେଇଥିଲା ସେ ହିସାବରେ ସେଥିର୍ଲାଗି ଆମେ ଆଇଛୁ ଆରାମସେ କଲେ କଲେ ବସ୍ମୁ ଏକ୍ସରସାଇଜ୍ କର୍ମୁ ପଲା ଆମ ଘରକେ ମୁଁ ଘରକେ ଆସୁନ ଆସୁନ 7 ବାଜିଗଲା ମୁଁ ଘରକେ ପଳେଇ ଆଣି ମୋର ସାଙ୍ଗେ ଆଉ 2 ଲୋକ ଏକ୍ସଟ୍ରା ଫେରାଇଛନ୍ ଦେଖ ଯାଏ କି ଦେଖ ଆଉ ଜଣେ ମନିହିରା ନୁ ଆଇଛି ଆର୍ ଜଣେ ତାର ସାଙ୍ଗେ ଆଇଛି ଆରେ ଏବେ ମନିହିରା ନୁ ଆଇଛି ଏ ଫ୍ୟୁ ମୋମେଣ୍ଟସ ଲେଟର ଆମର ସେ ନୂଆ କୁକୁଡ଼ା ଯେନ୍ ଆସିଛେ ସେ ବାବୁ ଅଣ୍ଡା ଦେଲା ପରେ ଅଣ୍ଡା ଦେଲା ହେଲେ ଅଣ୍ଡା କାହିଁ ଗଲା ଓ ଅଣ୍ଡା ଘରକେ ନି ହେଲା ଅଣ୍ଡା ଦେଲ କାହିଁ ହଉ ଓ ଦୋସ୍ତ ଦେଖ ତ ଲାଜେ କାହିଁ ହଉଛ ଯେ ଶୁଣିବ ତମର ଦୋସ୍ତ ଅଣ୍ଡା ଦେଲା ହଁ ହଏ ଜାଣିଲୁ କି ନାଇଁ ତୋର ସାଙ୍ଗେ ଯେନ୍ ମନିରା ନ ହେଇଥିଲା ହେଇ ହଉ ହେଲା 12:23 ଆର୍ ମୁଁ ଫାଇନାଲି ପଲେଇ ଆନି ଗାଧୋଇ ଗାଧୋଇ ସରିଲା ବଢ଼ିଆ ହେଲା ଫ୍ରେଶ୍ ଫ୍ରେଶ୍ ଆଉ ତମକୁ ଗୋଟେ ଜିନିଷ ଦେଖାବାର ଥିଲା ସେ ଅଣ୍ଡା ଯେନ୍ କୁକୁଡ଼ା ଦେଇଛି ସେ ଅଣ୍ଡା ଦେଖ ଯାଏ ଜାଲ ଇଟା ସେ କୁକୁଡ଼ାର ଅଣ୍ଡା ଛୋଟ ଅଣ୍ଡା ଏତେ ଗୋଲି ଯାଉଛି ଦେଖ ଇବା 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 ଏଠି ଗୋଟେ ଚିଆଁଟେ ହେବା ବା ଥୋଇ ଦେଇଥିସ କଂଗ୍ରାଚୁଲେସନ୍
ହେଲା ପାଞ୍ଚ ଆଉ ଏଛେନ ଆମେ ଯିମା ଖେଲି ସମସ୍ତେ ଯାଇଛ ଖେଲି ଯିମା ବୋଲି ବୋଲେ ଏକ୍ଚୁଆଲି ଖେଲି ଯିବାର ଥି ଆଜିର ଗୋଟେ ପାର୍ଥକ୍ୟ କ'ଣ ବୋଲେ ଯେ ସବୁଦିନ ତ ମୁଁ ଖେଲି ଯାଏସି ହେଲା ହେଲେ ଆଜିକା ବହୁତ ଦିନ ପରେ ମୋର BMW S1000 ନାରାୟଣ ବାହାର କରମି ଯେନ୍ମାନେ ନାଇଁ ଜାନି ପଛର ବ୍ଲଗ୍ ଦେଖିଥିବ ଯେନ୍ମାନେ ଯାଇଛ ସାଙ୍ଗ ଭଲ କଥା ଯେନ୍ମାନେ ନାଇଁ ଦେଖି ସେମାନେ ଦେଖୁଛେ ଚାଲ ମୋର BMW S1000 ନାରାୟଣ ଦେଖିଛୁ ମୁଁ ହଁ ତୁମେ ତ ଜନମ ନେଇ ଦେଖି ତୁ ଦେଖିଛୁ କାବୁ ଦିସ୍ ଗାଡ଼ି ଇଜ୍ କଲ୍ଡ ସୁପର ସ୍ପ୍ଲେଣ୍ଡର ସୁପର ବାଇକ୍ ଯଦି କାହା ନ ଅଛେ ବୋଲେ କମେଣ୍ଟ ଦେଖ ଏଇଟା ହେଉଛି ସୁପର ବାଇକ୍ ଗୋଟେ ଏଇଟା ହେଉଛି ଡିସ୍କଭର ଆଉ ତାପରେ ଆଉଛେ ମୋର BMW S1000 ଆର୍ ଏଥିରେ ସିନେମେଟିକ୍ ଭିଡ଼ିଓ ବନାମି ବା ଦେଖ ଠିକ୍ ଅଛେ ବହୁତ ହେଇଗଲା ସିନେମେଟିକ୍ ଭିଡ଼ିଓ ତମେ ଏନ୍ଜୟ କର ବୋଲି ଆଇ ହୋପ୍ ଚାଲ ଯିମା ଖେଲି ଯିମା କଲ୍ କଲେ ନା ପାଞ୍ଚ ବାର ନ ହେଲେ ଭିଡ଼ିଓ ଯିବା ଟିକେ ଟିକେ ମାର ନୋ କମ୍ପ୍ରମାଇଜ୍ କାଣା ଦେଖୁଛ ହୋ ଦୋସ୍ତ କାଣା ଦେଖୁଛ ବ୍ଲଗ୍ ତି ଆବ କାଁ ହଁ କକ୍ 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 ଚାଲିଛେ ତାର ଇନେ ଗୋଟେ ଆଉ ଗୋଟେ ଇନେ ଗୋଟେ ବାଲା ହଁ ଏ କାଁ ପଳେଇଛ ସି ଜାଣିଛୁ ଛୁଟିଆ ଜିନିଷ ଲାଗୁଥିଲ ଟାଇମ୍ ହେଲା 7:15 ମେ ବି ଆଇ ଥିଙ୍କ ଚୋ ନାଇଁ 7:34 ଆଉ ମୁଁ ଏସନ୍ ପଡ଼ିଆନି ଖେଳିକରି ବହୁତ ବେଲୁ ଆଣି ନ 7:34 ଏନ୍ତା ହେଇଗଲା ମୁଁ ଦୁଇ ଦୁଆ କିନା ତୁମର ସାଙ୍ଗେ ଭେଟ ପଡ଼ନ୍ ପଡ଼ ଆଉ ଏଛାନ୍ ଖାଇମା ଭୋକ ଲାଗୁଛି ଭୋକ ଭୋକ ଲାଗୁଛି ବୋଲେ ଭୋକ ଲାଗୁଛି ଏଥିଲେ ଭୁଜା ଖାଇମା ଭୁଜା ଚାହା ଆଉ ମିକ୍ସଚର ମା ଗାଲି ଦେଉଥିଲେ ଯେହେତୁ ଏଛାନ୍ ଯଦି ଭୁଜା ଖାଇବୁ ବୋଲେ କେତେବେଲେ ଆର ଭାତ ଖାଇବୁ ବୋଲି ମୁଁ ଟିକେ ଏନ୍ତା କରସି ତ ଆଗରୁ ଛୁଆ ବେଲୁ ନାଇଁ ନାଇଁ ଏଛନ୍ ଭୁଜା କ'ଣ ଯେହେତୁ ଭୋଗ ଲାଗୁଛି ତାପରେ ଫେର ଖାଇମା ଆମେ ଭାତ ଏଇଟା ହେଉଛି ଭୁଜା ଏଇଟା ହେଉଛି ମିକ୍ସଚର ଭୁଜାକୁ ମିକ୍ସଚର ସେ ମିଲାୟା ଆଉ ସେ ବହୁତ ଅଚ୍ଛେ ସେ ଘାଟା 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 ଆଉ ଖାଇ ଦିଆ